କ'ଣ ହେଉଛି ତୋର? ତୁ ଉଠି ଯା, ତୁ ମୋ ସହିତ ଟିକେ କଥା ହ, ମୋତେ ଭଲ ଲାଗୁନି ଟୋଟାଲି। ଉଠୁନି ଟୋଟାଲି। ହଉ ଉଡ଼ି ଯା, ତୋ ଭାଇ ତୋ ଗୋଡ଼ ତଳେ ପଡ଼ିଛି। କହୁଛି ବା ଅର୍ଜୁନ ତୁ ହାରିବୁ ନାହିଁ। କ'ଣ ଦେଖେ ରାତି ହେଇନି, ରାତି 3 ଘଣ୍ଟା ଶୋଇପଡ଼, ସକାଳୁ 6ଟାରେ ଉଠିକି ତୁ ଯାହା କହିବୁ ମୁଁ ତୋ କଥା ମାନିବି। ନାଇଁ ଅବିକା ଶୋଇବାନି, ଅବିକା ଟିକେ ଗପି ମୁଣ୍ଡ ଖରାପ ଅବିକା ଟିକେ ଗପି ଆଉ ସାଙ୍ଗ ଦିନ ସାରା ତ ଆମର ରହୁଛି ନାଇଟ୍ ଡ୍ୟୁଟି ଯାଉଛି। ନାଇଁ ଅବିକା ଟିକେ ଗପିଆ, ଏଇ ଯୋଉ ଗପ ଟିକେ ହେଇଥାନ୍ତା, କ'ଣ ଭଲ ମନ୍ଦ ଟିକେ କଥା ହେଇଥାନ୍ତା ଟିକେ ଆଉ। ଯେତେବେଳେ ବସିଲି ଦିପରେ ତୁ ମତେ କହିଲି ଦିନ ସାରା ଛୁଟି ପଡିଛି କହିଗଲି କଥା ସଣ୍ଡେରେ ଗୋଟେ ଦିନ ଛୁଟି ବି ତୋ ଶୋଇ ଚାଲ ଯିବା ବୁଲିବାକୁ ଟିକେ ରାତିରେ ଟିକେ ଯିବା ବୁଲିବାକୁ। ମାଳି ସେଇ ମୁଁ ବେପାରୀ ନା ବେପାରୀ ନୁହେଁ, ଏଇ ଚାଲ ଯାଇଥାନ୍ତେ ଦେଖିଥାନ୍ତେ ଟିକେ ଭଲ ଭଲ ଜାଗା ସବୁ ବୁଲିଥାନ୍ତେ। ଦେଖି ସାଙ୍ଗମାନଙ୍କ ସାଥିରେ କାହିଁକି କର ନାଇଟ୍ ଡ୍ୟୁଟି କରାଯାଏ। ସାଙ୍ଗ ବିଶ୍ୱାସ କର ଜନରାତି ହେଇଥିବ, ବସିଆ ଟିକେ ବସିଆ, ତୁ ତୋ ଲଭ୍ ବିଷୟରେ କହିବି, ମୁଁ ମୋ ଲଭ୍ ବିଷୟରେ କହିବି, କେତେ ଖୁସି ଲାଗିବ କହିଲୁ। ମୋର ମାଣ୍ଡ ଦରକାର ନାହିଁ, ତୁ କୋଉଠି ଶୋଇଲୁ, ତୁ ଆଖି ଖୋଲ, ଖୋଲ ଯା ଶୋଇ ଉଡ। ମୋର ଦରକାର ନାହିଁ, ମୁଁ ତୋ ସାଥିରେ କଥା ହବାକୁ ଚାହୁଁନି। ହଉ ରେ ନା, ମୁଁ ତୋର ମୋର ସମ୍ପର୍କ କଦଳୀ ସମ୍ପର୍କ ତୁଟିଲା ନା ଉଡ ବା ସମ୍ପର୍କ ତୁଟିବ କଦଳୀ ମାନେ ଅନେଇଛି ତତେ, ତାପରେ ଫେର ଉଠୁ ସାଙ୍ଗ, ଭଲ ଲାଗିବ। କାନ ଫୁଲ ଯେ ତୁ ଉଠୁନି। ହଁ କହ। ହଁ ଯୋଉ କ'ଣ କହୁଥିଲି, ହଁ ସେ ଦେଖିଲାକୁ ନା ମୋ ବେଳେ ବସିଛି ଏକ ଭଉଣୀ, ସେ ଗୀତଟା ଟିକେ ବୋଲିଲୁ। ତା ଗାଣ୍ଡି କୁଣିଥିଲା ବଇଥିଲା ସେଠି, କୁନାର କ'ଣ ଗଲୁ କରୁଛି, କୁନା ଦେଖୁଛି ସେ ଘରେ ଖାଇ ପିଇ ସେ ଲୋକ, ସେ କାହିଁ ମଣି ଦେଖିବାକୁ। ତୁ ଉଠୁନୁ ଭାଇ, ଆମେ ନିଜେ ପାଉନୁ, ତୁ ଉଠୁ ଟିକେ ଗପି, ତୋର ଟିକେ ଗପି ଥାନ୍ତା। ଗପୁ ମୁଁ ଅନେଇଛି, ଟାଇମ୍ ଅନେଇଛି, ଟାଇମ୍ ବାଣ୍ଟିଲାଣି, ଟାଇମ୍ ଦେଇଛି ଦେଖୁନୁ, ଟାଇମ୍ଟା ଦେଇଗଲି ମାତ୍ର 11ଟା ହେଇଛି। ଗୋଟେ ସେଟିଂ ଗୋଟେ 59 ଭାଇ କୋଉଠି ହେଇଛି ଦେଖିଲ ଟିକେ, କୋଉଠି ଗୋଟେ 59 ହେଇଛି। ଏଇଟା କ'ଣ ପେଳ ମରା ହେଇଛି ଦେଖିରେ, ମତେ ଦେଖା 59 ହେଲାଣି। ହଁ ସେମିତି ହେଇଥିବ ଆଉ। ହଁ କ'ଣ ହେଇଗଲା ଗୋଟେ 59 ହେଇଗଲା, ଅସୁବିଧା କ'ଣ ଅଛି? ଆଉ ତୋର ମୋର ଟିକେ କ'ଣ ସାଙ୍ଗ ହିସାବରେ ଗପି କରେନି? ଆରେ ହଁ ଯେ 11ଟା ବେଳକୁ ଉଠିଲାନି ଟି, ଉଠୁନୁ ଗପ ସାଙ୍ଗ ଟିକେ ଉଠି ଗପ। ଭାଇଙ୍କୁ କାଲି କହିବୁ, ଭାଇ ତମ ଗୋଡ଼ ତଳେ ପଡ଼ିଛି, ମତେ ଅଲଗା କର। କାହିଁକି? ସେ ରୁମ୍ରେ ମୁଁ ରହିବିନି। କ'ଣ ଭାଇଲ ନା କ'ଣ ପାଇଁ? ତୁ ଯୋଉଠିକି ଯିବୁ ତ ଗାଣ୍ଡି ଯିବି, ସେ ରୁମ୍ ଚେଞ୍ଜ କରିଦେବି। କାଲି ଡେ ଡ୍ୟୁଟି ଯିବି, ଦେଖୁନୁ କଦଳୀ ନା ନାଇଟ୍ ଚେଞ୍ଜ କରିଦେବି। ନାଇଟ୍ ଡ୍ୟୁଟିରେ ବହୁତ କିଛି ଫାଇଦା। ପେଳ ଭାଇ ତମର ଆସିଛି ଦେଖ, ବର୍ତ୍ତମାନ ନାଇଟ୍ ଡ୍ୟୁଟି ଛୁଟି, ଶନିବାରଟା ଛୁଟି ମିଳିଲା, ରବିବାରଟା ଛୁଟି ମିଳିଲା, ସୋମବାର ଗୋଟେ ଦିନ ସେ ଡେରେ ଯିବି, ତା ପରଦିନ ଆମେ ନାଇଟ୍ରେ ଯିବା। କେତେ ଖୁସିର କଥା କହିଲୁ। କ'ଣ ନାଇଟ୍ରେ ଯାଇ ରହିକି କ'ଣ ଲାଭ? ଗୋଟେ ମୁଁ ହେଲି ମାଲଟି ମାରିକି ଶୋଇଲି, ମାଲଟା ମାରି ଦେଇଛି କିନ୍ତୁ ଶୋଇବେନି। କାହିଁକି? ମୋ ମୁଣ୍ଡ ବୁଲେଇଲା ଛାଡ଼। ନାଇଁ ଫ୍ରି ଫାୟାର ନବେ, ଏଇଟା କ'ଣ ଗୋଟେ ମେସେଜଟା କ'ଣ ଏତେ କ'ଣ ମେସେଜ ହେଲା ଟିଙ୍ଗ ଟାଙ୍ଗ ଟିଙ୍ଗରି। ହଉ ସାଙ୍ଗ ତୋ ମୁଣ୍ଡକୁ ଦେଖା ଟିକେ, ବଢ଼ିଆ ଲାଗୁଛି ନା? ସେ କେତେ ଖୁସି ଲାଗୁଛି କହିଲୁ। ରେକର୍ଡିଂ ନାଇଁ, ରେକର୍ଡିଂ ଚାଲୁନି। ରେକର୍ଡିଂ ଏମିତି କ'ଣ ଚାଲିବ? ଏମିତି ରେକର୍ଡିଂ ହବନି। ହଉ ସାଙ୍ଗ ଟିକେ ଆଇନ ପାଖକୁ ଦେଖେ କୋଉଠି। ହଉ ସାଙ୍ଗ